ସୋ ଯୁବାମାନେ, ଯେକୌଣସି ପାପରେ ତୁମେ ସଂଘର୍ଷ କରୁଛ, ପାପ ଗୋଟିଏ ଜୁଆଳି ଅଟେ। Sin is like a yoke. So how it can be broken? ଜୁଆଳି କେମିତି ଭାଙ୍ଗିବ? ବେଳେବେଳେ ଆପଣମାନେ ଦେଖିଥିବେ, ବଳଦ ପୋଡ଼ର ବେକରେ ଜୁଆଳି ଦିଆଯାଏ। ବେକରେ ଜୁଆଳି ରହିବା ଦ୍ୱାରା ସେ ଜୁଆଳିକୁ ସେ ନିଜେ ଖୋଲି ପାରିବ ନାହିଁ। ସେ ଜୁଆଳି ରହିଲା ମାନେ ସେ ଦେହ ତାର ଜ୍ୱର ହେଇଥାଉ, ଖରାପ ହେଇଥାଉ, ସେ ଖାଇଥାଉ, ଖାଇ ନଥାଉ, ଜୁଆଳି ବହିବାକୁ ସେ ବାଧ୍ୟ ହିଁ ବାଧ୍ୟ। ହଁ କି ନାହିଁ? ତେବେ ଏପରି ଗୋଟିଏ ଜୁଆଳି ହେଉଛି ପାପର ଜୁଆଳି। ପାପ ଆମ୍ଭମାନଙ୍କ ଜୀବନରେ ଏତେ ଓଜନିଆ ହେଇକି ଥାଏ। ତେବେ ଯୁବାମାନଙ୍କ ପାଇଁ କେଉଁ ଦୁଇ ଗୋଟି ମୁଖ୍ୟ ପାପ? ଶାରୀରିକ ଅଭିଳାଷ ଆଉ ମନ୍ଦ ଚିନ୍ତା। ଏ ଶାରୀରିକ ଅଭିଳାଷ ଭିତରେ ଚକ୍ଷୁର ଅଭିଳାଷ ଆସେ, କାମୁକତା ଆସେ, ବ୍ୟଭିଚାର ଆସେ, ଇତ୍ୟାଦି ଇତ୍ୟାଦି। ମନ୍ଦ ଚିନ୍ତା, ଅନେକ ଥର ଆପଣମାନେ ଚେଷ୍ଟା କରିଥିବେ, ମୁଁ ଏ ମନ୍ଦ ଚିନ୍ତାରୁ ବାହାର ହେବାକୁ ଚାହେଁ, କିନ୍ତୁ କାନ୍ଧରୁ ଜୁଆଳି ଯେପରି ବଳଦ ବାହାର କରିପାରେ ନାହିଁ, ଆପଣ ବି ସେପରି ବାହାର କରିପାରନ୍ତି ନାହିଁ। ହଁ କି ନାହିଁ? ଏ ଜୁଆଳି ଭାଙ୍ଗିବ କେମିତି? My personal experience, I want to share it with you. ମୁଁ କେମିତି ସେଠିରୁ ବାହାର ହେଲି? ମତେ ମଧ୍ୟ ମନ୍ଦ ଚିନ୍ତା ହେଉଥିଲା। I used to suppress it, control it. ବହୁତ କଣ୍ଟ୍ରୋଲ କରୁଥିଲି, ବହୁତ ଅନଉନଥିଲି। ଅନେଇବାକୁ ଇଚ୍ଛା ହୁଏ, ହଁ କି ନାହିଁ? ପୁଅମାନଙ୍କୁ କାହାକୁ ଅନେଇବାକୁ ଇଚ୍ଛା ହୁଏ? ଗଛ ପତ୍ର, କାନ୍ଥ ବାଡ଼ି, ପଡୁ ପୋଡ଼ ମଇଁଷି ଇତ୍ୟାଦି। ତ କାହାକୁ? ଓହୋ, ମୁଁ ଭାବିଲି ବୋଧେ ଆପଣମାନଙ୍କୁ ହଉନଥିବ। ଝିଅମାନଙ୍କୁ କାହାକୁ ଅନେଇବାକୁ ଇଚ୍ଛା ହୁଏ? ମ୍ୟୁଜିକ ସିଷ୍ଟମ ଆଉ ଲାଇଟ୍ ଫ୍ୟାନ୍, ଏମିତି କି? ପୁଅମାନଙ୍କୁ, ସେ ବି ହ୍ୟାଣ୍ଡସମ୍ ପିଲାମାନଙ୍କୁ ଦେଖିଲେ ଆହୁରି ମୁଣ୍ଡ ଖରାପ। ତ this is very natural, very natural. ଯଦି କୌଣସି ପୁଅ ଠିଆ ହେଇ କହିଲା, ମୁଁ ବ୍ୟଭିଚାରରେ ପଡ଼ିଯାଇଛି, ତାକୁ କେବେ ହେଲେ ହେଟ୍ କରନ୍ତୁ ନାହିଁ, ଯେହେତୁ ଆପଣ ମଧ୍ୟ କରିଛନ୍ତି। ହେଇପାରେ ଫିଜିକାଲି କରିନାହାନ୍ତି, ମେଣ୍ଟାଲି କରିଛନ୍ତି, ଇମାଜିନରେ କରିଛନ୍ତି। କାଶ ସେ ଝିଅ ମିଳନ୍ତା, କାଶ ସେ ପୁଅ ମିଳନ୍ତା, ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା। ଏସବୁ ଭାବନା କଳ୍ପନା କେତେବେଳେ ବେଶୀ ଆସେ? କେଉଁ ଟାଇମରେ ବେଶୀ ଆସେ? କେଉଁ ଜାଗାରେ ବେଶୀ ଆସେ? କିଏ କହିବ? ଏକାକୀ ଥିଲା ବେଳେ ଆସେ ଯେ, ଏକାକୀ ଥାଇକି ବାଇବଲ ପଢିଲେ ଆସିବନି, ଏକାକୀ ଥାଇକି ପ୍ରେୟାର କଲେ ଆସିବନି। ଏକାକୀ ଥାଇକି ଶେଯରେ ପଡ଼ିଥିବ ଆଉ ନିଦ ଆସୁନଥିବ, ସେତେବେଳେ ଶରୀର ଖୋଜିବ। ମୋ କଥା ରାଇଟ୍, ହଁ କି ନାହିଁ? ତେବେ ଯୁବାମାନଙ୍କୁ ମୁଁ କହିବା ପାଇଁ ଚାହେଁ, ନିଦ ନ ଆସିଲେ ଶେଯକୁ ଯିବନି। ନିଦ ମାଡ଼ି ପଡୁଥିବ, ତେବେ ଶେଯକୁ ଯାଅ, ଯଦି ମନ୍ଦ ଚିନ୍ତାରୁ ରକ୍ଷା ପାଇବାକୁ ଚାହୁଁଛ। ଆଉ ନିଦ ଭାଙ୍ଗିଗଲା, ପୁଣି କବାଟ ଯେମିତି ଏପଟରୁ ସେପଟକୁ ବୁଲେ, ଖଟରେ ଏ ମୁଣ୍ଡରୁ ସେ ମୁଣ୍ଡକୁ ବୁଲିବନି। ନିଦ ଆସୁନି, କଡ଼ ବଦଳାଇ କଡ଼ ବଦଳାଇ ଆଉ ଟିକେ ଚିନ୍ତା କରୁ କରୁ ମନେ ପଡ଼ିବ ଗୋଟିଏ ଶୈତାନ। ତେଣୁ ବେଡ୍ରେ ବସିକି ପାଠ ପଢିବ ନାହିଁ। ଶୋଇବା ଅବସ୍ଥାରେ କ'ଣ ହୁଏ? କାହିଁକି? It is a very scientifical reason. ଆପଣ ଶୋଇଲା ଅବସ୍ଥାରେ ମନ୍ଦ ଚିନ୍ତା କାହିଁକି ଆସେ? ଶୋଇଲେ ବଡି ରିଲାକ୍ସ ହେଇଯାଏ, ସର୍କୁଲେସନ ରିଲାକ୍ସ ହେଇଯାଏ। ସେତେବେଳେ ମନ ରିଲାକ୍ସ ହେଲେ ମନ ଏନ୍ଜୟ କରିବା ପାଇଁ ଖୋଜେ। ଆଉ ମନ ମଧ୍ୟରେ ମନ୍ଦ ଚିନ୍ତା ସେତେବେଳେ ହିଁ ବେଶୀ ଆସେ। ବାକି ସମୟରେ ଆସେ, ସେତେବେଳେ ବେଶୀ ଆସେ। ସତ। ତାହେଲେ ରକ୍ଷା ପାଇବା ପାଇଁ କ'ଣ କରିବାକୁ ପଡିବ? ଯୌବନ କାଳର ଅଭିଳାଷରୁ, ଶେଯରୁ। କେତେ ପିଲାମାନେ କଣ ବନ୍ତି, "ପ୍ରଭୁ, ଏ ଝିଅକୁ ଯୀଶୁଙ୍କ ନାମରେ ଦୂର କର।" ସେ କାହିଁକି ଦୂର ହବ? ତୁମେ ପଳଉନ ସେଠାରୁ, ତୁମେ ପଳାଅ। ସେ କାହିଁକି ଦୂର ହବ? You can't change everyone in this world, everyone of this world. ବେଶ୍ୟାବୃତ୍ତି ଚାଲିଥିବ, ବ୍ୟଭିଚାର ଚାଲିଥିବ, ରଙ୍ଗରସ ଚାଲିଥିବ।